ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟ କ୍ରିଏସନ୍ରେ ଆଜିର ଭିଡ଼ିଓରେ ମୁଁ ଗୋଟେ ସୁନ୍ଦର ରେସିପିଟାଏ କରୁଛି। ସେଇ ରେସିପିଟା ସମସ୍ତଙ୍କ ପାଟିକି ଭଲ ଲାଗିବ। ଭଲ ଲୋକମାନେ ଖାଇପାରିବେ, ପ୍ଲସ୍ ଦେହ ଖରାପ ହୋଇଥିବା ଲୋକ ବି ଖାଇପାରିବେ। ଆକୁ ଖାଇଲେ ସମସ୍ତଙ୍କୁ ଭଲ ଲାଗିବ। କରନ୍ତୁ ଆଉ ଖୁଆନ୍ତୁ, ନିଜେ ଖାଆନ୍ତୁ, ବଢ଼ିଆ ଲାଗିବ। ମୁଁ ପ୍ରଥମେ ପରିବା ସବୁ ଧୋଇ ଦେଇକି ଗୋଟେ ଡେକ୍ଚିରେ ଅଳ୍ପ ଟିକେ ପାଣି ନେଇକି ସେ ଡେକ୍ଚିରେ ପରିବା ସବୁ ଦେଇଦେଲି। ତା ଦେହରେ କରି ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ, ତାପରେ ଧନିଆ ପାଉଡ଼ର ଟିକେ। ମୋ ପାଖେ ଚିକେନ୍ ପାଉଡ଼ର ଥିଲା ଟିକେ, ମୁଁ ଚିକେନ୍ ପାଉଡ଼ର ଅଳ୍ପ ଟିକେ ଦେଇଦେଲି, ନଦେଲେ ବି ଚଳିବ। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଉ ଚିନି ସ୍ଲାଇଟ୍ ଦେବା। ଚିନିଟା ଦେଲେ ତରକାରୀଟାର ଖାର ଅଂଶଟା କଟି ଯାଇଥାଏ, ଭଲ ଲାଗେ ଟିକେ। ତାପରେ ଏଇ ପରିବା ସବୁ ଟିକେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବା, ମିଡ଼ିୟମ୍ ଆଞ୍ଚରେ ଦେଇକି ଘୋଡ଼େଇ ଦେବା। ମୁଁ ଏପଟେ ଅଟା ଚକଟିକି ରଖିଛି, ଏପଟେ ଆକୁ ଘୋଡ଼େଇ ଦେଇକି ସେପଟେ ରୁଟି ବେଲିକି ସେକୁଛି, କାରଣ ମୁଁ ଏଇ ସନ୍ତୁଳା ସାଙ୍ଗରେ ରୁଟି କରିଛି। ଆ ଦେହରେ ରୁଟି ଆମେ ଖାଇବୁ। ଯେହେତୁ ଏଇଟା ମର୍ଣ୍ଣିଂରେ ଆମେ ଖାଇବୁ, ସେଥିପାଇଁ ମୁଁ ରୁଟି କରିଛି। ମୁଁ ଏପଟେ କୋବି ଟିକେ କାଟିକି ରଖିଥିଲି, ତାପରେ ମଟର ଛୁଇଁ ବି ଟିକେ କାଢ଼ି ଦେଇଥିଲି। ସେଇ ପରିବା ଦର ସିଝା ହେଲା ବେଳକୁ ମୁଁ କୋବି ଆଉ ସେ ମଟର ଛୁଇଁ ପକାଇଦେଲି। ପକାଇକି ତାକୁ ଘାଣ୍ଟି ଦେଲି, ଘାଣ୍ଟି ଦେଇକି ପୁଣି ଘୋଡ଼େଇ ଦେଲି। ଏପଟେ ସେଇ ଯେଉଁ ତାୱା ଦେହରେ ରୁଟି କରିଥିଲି, ତାକୁ ପୋଛି ଦେଇକି ମୁଁ ଜିରା ଟିକେ ଭାଜିଦେଲି। ବେଲେଣା ପେଡ଼ି କରିଛି। ଜିରା ଟିକେ। ତାପରେ ମୁଁ ସେ ତାୱାରେ ଘିଅ ଟିକେ ଦେଇଛି। ଯେହେତୁ ମୁଁ ପିଆଜ ରସୁଣ ଏଇଥିରେ ପକେଇନି, ସେଥିପାଇଁ କି ଘିଅ ଦିହରେ ଛୁଙ୍କ କରିବି। ଘିଅ ଟିକେ ପକେଇ ଦେଇକି ଲଙ୍କା ଦୁଇ ଚାରିଟା ଫୁଟେଇ ଦେବା। ଲଙ୍କା ଦୁଇ ଚାରିଟା ଫୁଟେଇ ଦେଇକି ତା ଦେହରେ ଫୁଟଣ ଫୁଟେଇକି ସେଇ ପରିବା ସିଝାରେ ଛୁଙ୍କଟାକୁ ଦେଇଦେବା। ଛୁଙ୍କ ଦେଇକି ଟିକେ ଘୋଡ଼ାଇ ଦେବା। ଘୋଡ଼ାଇ ଦେଇକି ତାପରେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ଟିକେ ସମୟ ପରେ ତାୱାଟା କାଢ଼ି ଦେଇକି ତା ଦେହରେ ଜିରା ଗୁଣ୍ଡ ଟିକେ ଦେବା। ଜିରା ଗୁଣ୍ଡ ଦେଇକି କସ୍ତୁରୀ ମେଥି ଟିକେ ବି ଦେବା। କସ୍ତୁରୀ ମେଥିଟା ଦେଲେ ତରକାରୀଟା ଭଲ ବାସ୍ନା ହେବ। ନଦେଲେ ବି ଚଳିବ, ମୁଁ କିନ୍ତୁ ଦେଇଛି। ଏସବୁ ଦେଇସାରିଲା ପରେ ତାକୁ କିଛି ସମୟ ରଖିଦେଇକି ତାପରେ ବାଢ଼ିବା। ମୁଁ ରୁଟି ସାଙ୍ଗରେ ଆମେ ଖାଇବୁ ଆକୁ, ଆପଣମାନେ ଯେଉଁଥିରେ ବି ଖାଇପାରିବେ। ସାଙ୍ଗମାନେ, ମୋ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।